ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ରଥ ସଂହିତା ମୁତାବକ ଆଜି ରଥ ନିର୍ମାଣ ପାଇଁ ଦୁଇ ଦୁଇଟି କାର୍ଯ୍ୟ ସମ୍ପାଦିତ ହେବ। ପ୍ରଥମେ ଭୋଇ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଢ଼ ଖୋଳାଯାଇ ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରାଯିବ ଓ ରୂପକାର ସେବକମାନେ ଆଜି ଏହି ତିଥିରେ ଅକ୍ଷୟ ତୃତୀୟାରେ ପୂଜାର୍ଚ୍ଚନା ହୋଇ ରହିଥିବା ତିନୋଟି ବାରଫୁଟିଆ ଧୌରା କାଠର ଗୁଜ ଅନୁକୂଳ କରିବେ। ମହାରଣା ସେବାୟତମାନେ ରୂପକାରକୁ କାଠ ଯୋଗାଇ ଦେବା ପରେ ରୂପକାରମାନେ ଏହାକୁ ଅନୁକୂଳ କରି ସେଥିରେ ନୃସିଂହ ମୂର୍ତ୍ତି ଦେଖା ଖୋଦେଇ କରିବା ସହ ନରବିରାଳ, ଗଜବିରାଳ, ସିଂହବିରାଳ ଇତ୍ୟାଦି ଆଗକୁ ଖୋଦେଇ କରିବେ। ସେପଟେ ଆଜି ରଥ ନିର୍ମାଣର 11 ଦିନରେ ମଧ୍ୟ ରଥଖଳାରେ ତିନି ରଥ ନିର୍ମାଣ ପାଇଁ କାର୍ଯ୍ୟ ଆଗେଇ ଚାଲିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଲୋକ, ରଥ କାମ ଅକ୍ଷୟ ତୃତୀୟାଠୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସ୍ତରରେ ବର୍ତ୍ତମାନ କାମ ଆଗେଇ ଚାଲିଛି। ବର୍ତ୍ତମାନ ଆଜିର ପୁରା ବିଧି ଅନୁଯାୟୀ ବା ଆଜି ଯେଉଁ ତିଥି ରହିଛି ଏ ତିଥିରେ କ'ଣ ସ୍ୱତନ୍ତ୍ର ପୂଜା କରାଯାଏ ଏବଂ ରଥର କ'ଣ କାମ ସବୁ ନିର୍ମାଣ କରାଯାଏ, ଯେମିତି ନୃସିଂହଙ୍କର ମଧ୍ୟ ଖୋଦେଇ କରାଯାଏ ରଥ କାଠରେ? ନିହାତି ଭାବରେ ଚିନ୍ମୟୀ, ଆପଣ ଜାଣିଛନ୍ତି ଆଜି ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ମଧ୍ୟ ପାଳନ କରାଯିବ ଏବଂ ଏଥିସହିତ ରଥକଳାରେ ଆଜି ଦୁଇ ଦୁଇଟି କାର୍ଯ୍ୟ ସମ୍ପାଦିତ ବର୍ତ୍ତମାନ ହୋଇଯିବ ଏବଂ ଆଜି କିଛି ସମୟ ପୂର୍ବରୁ ମଧ୍ୟ ଭୋଇ ସେବାୟତମାନଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଢ଼ ଖୋଳା ସରିଛି ବା ଜନ୍ତା ଗାଢ଼ ଖୋଦେଇ ସରିଛି ଏବଂ ବିଧିବଦ୍ଧ ଭାବରେ ଆସନ୍ତାକାଲିଠାରୁ ଯେଉଁ 42 କୋଟି ଚକ ପାଇଁ 42 କୋଟି ତୁମ୍ଭର ଆବଶ୍ୟକ ହୋଇଥାଏ ସେହି ତୁମ୍ଭରେ ଅର ସଂଯୋଗ କରାଯିବ ଏବଂ ସେହି ଜନ୍ତା ଗାଢ଼ରେ ଭୋଇ ସର୍ଦ୍ଦାର ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ସିଙ୍ଗଡ଼ା ବାଡ଼ିଆ କରାଯିବ, ଯାହାକୁ ପାରମ୍ପରିକ ଭାଷାରେ ସିଙ୍ଗଡ଼ା ବାଡ଼ିଆ କଥା କହନ୍ତି। ଅର୍ଥାତ୍ ତୁମ୍ଭ ସହିତ ଅରକୁ ସଂଯୋଗ କରିବା ପାଇଁ ସିଙ୍ଗଡ଼ା ବାଡ଼ିଆ କାମ କରାଯିବ ଏବଂ ଏପଟେ ମଧ୍ୟ ଯେଉଁ କଥା ଆପଣ କହୁଥିଲେ ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ମଧ୍ୟ ରୂପକାର ସେବାୟତମାନେ ରଥକଳାରେ ବିଧିବଦ୍ଧ ଭାବରେ ଯୋଗ ଦେବେ, କାରଣ ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବାୟତମାନେ କୋଣ ଗୁଜ ଅନୁକୂଳ କରିବେ। ଆପଣ ଜାଣିଛନ୍ତି ଯେଉଁ ଧୌରା କାଠଗୁଡ଼ିକ ପୂଜା କରାଯାଇଥିଲା ତିନି ଖଣ୍ଡ 12 ଫୁଟିଆ ଧୌରା କାଠ ଯେଉଁ ଅକ୍ଷୟ ତୃତୀୟାରେ ପୂଜା କରାଯାଇଥିଲା ସେହି ଧୌରା କାଠକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାରଣା ସେବାୟତମାନେ ଚୌପଟ କରୁଛନ୍ତି, ଅର୍ଥାତ୍ ତାକୁ ସାଇଜ୍ କରୁଛନ୍ତି। ଏହାକୁ ସେମାନେ ଚୌପଟ କରିସାରିବା ପରେ ରୂପକାର ସେବାୟତମାନଙ୍କୁ ଦେବେ ଏବଂ ରୂପକାର ସେବାୟତମାନେ ଗୁଜ ସେଥିରେ ଅନୁକୂଳ କରିବେ ଏବଂ ଯେତେବେଳେ ଅକ୍ଷୟ ଚନ୍ଦନ ପୁଷ୍କରିଣୀ ଆଡ଼େ ମହାପ୍ରଭୁ ବିଜେ କରିବେ, ଅର୍ଥାତ୍ ମଣି ବିମାନରେ ଯେତେବେଳେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଏହି ରଥ ଖଳା ସମ୍ମୁଖ ଦେଇ ବିଜେ କରିବେ ସେତେବେଳେ ରୂପକାରମାନଙ୍କ ଦ୍ୱାରା ଗୁଜ ଅନୁକୂଳ କରାଯିବ। ନିଶ୍ଚିତ ପୁରା ବିସ୍ତୃତ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଜିଠାରୁ ରଥକଳା ଚିନ୍ମୟ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଆମ ସହିତ ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଅଛନ୍ତି ଚିନ୍ମୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଗୁରୁ ଦାୟିତ୍ୱ, ଆଜିଠାରୁ ବିଧିବଦ୍ଧ ଭାବରେ ସମସ୍ତେ ଜୋରସାରରେ ଲାଗି ପଡ଼ିଲେ ଏବଂ ଆଜି ଆପଣ ଅରମୁଣ୍ଡି ମଧ୍ୟ ଅନୁକୂଳ କଲେ, କ'ଣ ରଥକଳାରେ କାମ ରହିଛି? ରଥ କାମ ବର୍ତ୍ତମାନ ଆମର ଆଜି ଗୁଜ ସବୁ ଆସି ପଡ଼ିଛି, ଅରମୁଣ୍ଡି ଗୁଜ ସେଗୁଡ଼ାକ ସବୁ ଗୁଜ ତିଆରି ହେବ, ତାକୁ ଚାରିପଟ କରି ଚାରିପଟ ଆଂଶ ମରାମରି କରିସାରିଲା ପରେ ସେଗୁଡ଼ା ସବୁ ରହିଲା, ଆମର ଦିଅଁ ଆସିଲେ ଆମର ରୂପକାର ତାକୁ ଆଜି ଗୁଜ ନୃସିଂହ ଚିତ୍ର କରିବେ, ସିଏ ଆଜି ଅନୁକୂଳ ହେଇକି ବର୍ତ୍ତମାନ କାମ ଚାଲିଛି। ସେପଟେ ଅର ଗୁଡ଼ାକ ସବୁ ଆସିକି କଟା ହେଇସାରିଲାଣି, ମାପରେ କଟା ହେଇସାରିଲା ପରେ ଅର ଲାଗି ହେବ, ଅର ଲାଗି ହେଇସାରିଲା ପରେ ଦଣ୍ଡି କଟା ହେବ, ଦଣ୍ଡି କଟା ହେଇସାରିଲା ପରେ ତାକୁ ଚାରିପଟାକ ବାଲ୍ସିରେ ମନେଇକିରି ଚଞ୍ଚା ହେବ, ଚଞ୍ଚା ହେଲା ଅର ଲାଗି ହେଇଗଲା। ଆମର ସବୁଯାକ ତୁମ୍ଭ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ସିଙ୍ଗଡ଼ା ବାଡ଼ିଆକୁ ଅପେକ୍ଷା, ସିଙ୍ଗଡ଼ା ବାଡ଼ିଆକୁ ଅପେକ୍ଷା, ସବୁ ତୁମ୍ଭର କୌଣସି ବିନ୍ଧା ଆଉ ନାହିଁ, ଖାଲି ଘେର ଗୋଡ଼ି ଯୋଡ଼େ କ'ଣ ଅଛି କଟିବାକୁ ସିଏ କରିଛି କାଟିଦେବେ, ନହେଲେ ସବୁ କାମ ଶେଷ। ବର୍ତ୍ତମାନ କେବଳ ସିଙ୍ଗଡ଼ା ବାଡ଼ିଆ କେମିତି ଚାଲିକି ଆସିଲେ କାମ, ଅରପଟା ମଧ୍ୟ ଆସିଛି, ହରି ଅର ବର୍ତ୍ତମାନ କଟା ଚାଲିଛି, ଗୋଟେ କଟା ହେଇଗଲାଣି ଆଉ ଗୋଟେ କଟା ଚାଲିଛି, ଦୁଇ ଚକଟା ଆଗ ଦିଆ ହେଇଛି, କଟା ହେବ, କଟା ହେଇସାରିଲା ପରେ ଅର ନିହଣରେ ଗାରିଆ ହେବ, ବିନ୍ଧକୁ ଦେଖିକି ଗାରିଆ ସରିଲା ପରେ ତାକୁ ବାଲ୍ସିରେ ଟିକେ ହଣା ହେବ, ହଣା ହେଲା ପରେ ସିଏ ଆମର ଲାଗି ହେଇଗଲା, ତାକୁ ନେଇକିରି ଆମେ ଥୋଇଦେବୁ କୁମ୍ଭ ସହ ଜଟା ବଡ଼ ଖୋଳା ସରିଲେ ତାକୁ ଭୋଇ ପିଲାମାନେ ଆମର ତାକୁ ବାଡ଼େଇବି, ବାଡ଼ିକି ଆମ ପାଖକୁ ଦେଲେ ସେ କଣା ହେବ, ତା ମଝିରେ ଯେଉଁ କଣାଟା ହୁଏ ଆସି ଅଖ ପଶିବା ପାଇଁ ସେ ଅଖ କଣାଟା ହେବ, ଅଖ କଣାଟା ହେଇଗଲା ପରେ ଆମେ ତାକୁ ପଇ ଆସି ଥୁଆ ହେଇଛି, ପଇ ଲାଗି କରିବି, ପଇ ଲାଗି ଗାଲିଆ କରି ସୂତା କରିକିରି ତାପରେ ଆମର ବିନ୍ଧରେ ବସିଲେ ବିନ୍ଧ କରିବି। ଆମେ ଟିକିଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ କିଭଳି ଭାବରେ, ଦେଖନ୍ତୁ ଚିନ୍ମୟୀ, ଆଜିଠାରୁ ପୁରାପୁରି ରଥକଳା ଚଳଚଞ୍ଚଳ, କାରଣ ରଥକଳାର ଆଜି ହେଉଛି 11 ଦିନ, ଯେହେତୁ ଆଜିଠାରୁ ରୂପକାର ସେବାୟତମାନେ ରଥକଳାରେ ଯୋଗ ଦେବେ ନିଶ୍ଚିତ ଭାବରେ ଚଳଚଞ୍ଚଳ ରଥକଳା ହୋଇ ଉଠିବ ଏବଂ ସେପଟର ଦୃଶ୍ୟ ମଧ୍ୟ ଆଉ କିଛି ସମୟ ପରେ ଦେଖିବୁ। ଇଏ ପୁରା ବିସ୍ତୃତ ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ସନାତନ ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଯେଉଁ ନିହଣ ଆଉ ମୁଗୁରର ଠକ୍ ଠକ୍ ସ୍ୱରରେ ରଥକଳା ଗୁଞ୍ଜରିତ ହେଉଥିଲା, କିନ୍ତୁ ଆଜିଠାରୁ ମହାରଣା ସେବାୟତମାନେ ଯେଉଁ ବାରିଶି ହାତରେ ଦେଖୁଛନ୍ତି ଏହାକୁ ପାରମ୍ପରିକ ଭାଷାରେ ରଥ ସଂହିତା ମୁତାବକ ଚିନ୍ମୟୀ ବାରିଶି କୁହାଯାଏ। ତିଥି ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ପାରମ୍ପରିକ
अनुजाई वर्तमान रथ निर्माण कार्य आगे चली। बहुत बहुत धन्यवाद आलोक आपणकर तमाम सूचना पाई।